ଏଇଠି ଆମ ତାରାତାରିଣୀର ଏଣ୍ଟ୍ରି ପ୍ଲେସ୍ ଥିଲା। ଏଇଠୁ 30 ଟଙ୍କା ନେଉଥିଲା ବସ୍। ତ ଆମେ ବସ୍ରେ ଟିକେଟ୍ କରି ଯାଇଥିଲୁ ଆଉ ରାସ୍ତା ପୁରା ବୁଲାଣି ବୁଲାଣି ବହୁତ ଥିଲା। ତାପରେ ଆମେ ଫାଇନାଲି ଯାଇ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ଥିଲା ମନ୍ଦିର ଫ୍ରଣ୍ଟର ଏଣ୍ଟ୍ରି ଆଉ ବହୁତ ବଢ଼ିଆ କାମ ହେଇଥିଲା, ସବୁ ପଥରର କାମ। ଆଉ ଆମେ ସକାଳୁ ସକାଳୁ ପଳେଇଥିଲୁ, ବହୁତ ଭିଡ଼ ବି ଥିଲା। ତ ମୁଁ ଅଳ୍ପ ବହୁତ କିଛିଟା ଭିଡ଼ିଓ କରିଛି। ସମସ୍ତଙ୍କୁ I Hope ଭଲ ଲାଗିବ। ତ ଏଇଠି ଦେଖୁଥିବ, ଏଇଠି ମନ୍ଦିରକୁ ଯିବା ପାଇଁ ଏଇଟା ଗୋଟେ ହେଇଥିଲା ସ୍ତମ୍ଭ ଭଳିଆ। ସକାଳ 6ଟା, 5ଟା 6ଟାରୁ ଏତେ ଲୋକ ହେଇଥିଲେ। ଆପଣଙ୍କୁ ତଳୁ ଭୋଗ ଭୋଗ ଯାହା ଆଣିବେ, ନେଇକି ଆସିବାକୁ ପଡ଼ିବ। ଉପରେ ଏତେ କିଛି ମିଳୁନି। ତ ଏଇଠୁ ଏଣ୍ଟ୍ରି କଲା ପରଠୁ ଆମକୁ ଏଇଠି ସବୁ ଏମିତି କାମ ହେଇଛି। ଏଇଟା ଥିଲା ମନ୍ଦିରର ଏଣ୍ଟ୍ରି କରିବା ପାଇଁ। ଏତେ ଲୋକ ଭିଡ଼ ଥିଲେ ସକାଳୁ, ମାଆଙ୍କ ଗେଟ୍ କବାଟ ବି ଖୋଲି ନଥିଲା। ତ ଖୋଲିଲା, ସମସ୍ତେ ହରିବୋଲ କହିକି ଭିତରକୁ ଗଲେ। ଆଉ ଏତେ ଭିଡ଼ ଥିଲା, ମୁଁ ଭିତରର ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ବନାନ୍ତି କି ନାହିଁ ବି ମୁଁ କାହାକୁ ଜାଣିନି, କାରଣ କେହି ବି ଫୋନ୍ ବାହାର କରିନଥିଲେ। ତ ମୁଁ ବାହାରୁ ଯେତିକିଟା ହେଇପାରିବ କ୍ଲିପ୍ ନେଇଯାଇଥିଲି। ଏଇଟା ଥିଲା ମନ୍ଦିରର କିଛି ଏଣ୍ଟ୍ରି କରିବାର ଜାଗା। ଆଉ ଏଇଠି ଆମେ କିଛି ମାନସିକ ଯାହାର ଥାଏ, ସେମାନେ ବାନ୍ଧୁଥିଲେ। ବହୁତ ବଢ଼ିଆ କାମ ହେଇଥିଲା ମନ୍ଦିରରେ। ପଥରରେ ସବୁ ନର୍ତ୍ତକୀ ହେଇଥିଲେ, ବହୁତ କାମ, ବହୁତ ପିସଫୁଲ୍ ଜାଗା। ଗୋଟେ ଫଟୋ ବି ଉଠଉଥିଲେ, କ୍ୟାମେରା ବାଲେ ବି ଥିଲେ ବାହାରେ, 30 ଟଙ୍କା ନେଉଥିଲେ। ଏମିତି ବହୁତ କିଛି ମାନେ ଭଲ ଲାଗିଲା, ଶାନ୍ତ ପ୍ଲେସ୍ଟା। ଗଞ୍ଜାମ ବରହମପୁର ତ ଖାଇବା ପାଇଁ ବି ଯେମିତି ଫେମସ୍, ସେମିତି ମନ୍ଦିର ପାଇଁ ବି। ତ I Hope ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ତା'ର ବ୍ୟାକ୍ ସାଇଡ଼୍ରେ ଏଇଟା ଥିଲା, ଯେଉଁଟାକି ପୁରା ବାହାରର ମାନେ ତଳର ଭ୍ୟୁ ଦେଖାଉଥିଲା। ଆଉ ଏତେ ସୁନ୍ଦର ସେଇଟା ଲାଗିବ, ଏତେ ବଢ଼ିଆ ପବନ ଦେଉଥିଲା, ପୁରା ଶୀତୁଆ ଶୀତୁଆ ପବନକୁ ସୂର୍ଯ୍ୟ ଉଠୁଥିଲେ। ବହୁତ ବଢ଼ିଆ ଲାଗିଲା। ଏଠି ଆପଣମାନେ ଆସିକି ଫଟୋ ଘରିକା ବି ଉଠେଇ ପାରିବେ, କିନ୍ତୁ ଏଇଟା ଟିକେ ରିସ୍କ ପ୍ଲେସ୍। ତ ନିଜ ଇଏରେ ଟିକେ ଯିବେ ଛୋଟ ଛୁଆ ନେଇକି। ତ ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ।